ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ସୁଖଜିନ୍ଦର ରାନ୍ଧୁଆ ହୋଇପାରନ୍ତି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକ ଦଳ ବୈଠକରେ ରାନ୍ଧୁଆ ନେତା ନିର୍ବାଚିତ। ଅରୁଣା ଚୌଧୁରୀ ଓ ଭାରତ ଭୂଷଣ ଆଶୁ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଜେଲ୍ ବିଭାଗ ମନ୍ତ୍ରୀ ଥିଲେ ସୁଖଜିନ୍ଦର। ହାଇକମାଣ୍ଡଙ୍କ ଘୋଷଣା ପୂର୍ବରୁ ଚାଲିଛି ସେଲିବ୍ରେସନ। ତୁଟିନି ସଂକଟ। ସିଦ୍ଧୁଙ୍କ ଅନୁଗତ ମୁଖ୍ୟମନ୍ତ୍ରୀ ହେଲେ ବିଧାନସଭାରେ ଶକ୍ତି ପରୀକ୍ଷା ପାଇଁ ଦାବି କରିପାରନ୍ତି କ୍ୟାପ୍ଟେନ ଅମରିନ୍ଦର ସିଂ। ଚଣ୍ଡିଗଡ଼ରେ ଉଭୟ ଶିବିରରେ ରାଜନୈତିକ ତତ୍ପରତା। କଂଗ୍ରେସର ସ୍ୱାର୍ଥ ପ୍ରତି ହାନି ପହଞ୍ଚାଇବେ ନାହିଁ ବୋଲି ଆଶା ପ୍ରକାଶ କଲେ ପର୍ଯ୍ୟବେକ୍ଷକ ଗେହଲଟ। ଗୁଜରାଟର ମୁଦ୍ରା ବନ୍ଦରରୁ 9,000 କୋଟି ଟଙ୍କା ମୂଲ୍ୟର ହେରୋଇନ ଜବତ। ଦେଶରେ 24 ଘଣ୍ଟାରେ 30,773 ଜଣ କରୋନା ପଜିଟିଭ ଚିହ୍ନଟ। ଆଖି ବୁଝିଲେ 309 ଜଣ ଆକ୍ରାନ୍ତ। ଅକ୍ଟୋବର 6ରେ କୋଭାକ୍ସିନ ଟିକାକୁ ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ। ସୋମବାର ଦିନ ଖୋଲିବ ଝାଡ଼ଖଣ୍ଡର ସବୁ ସ୍କୁଲ। ରିପୋର୍ଟ କାର୍ଡ ପ୍ରକାଶ କଲେ ଉତ୍ତରପ୍ରଦେଶର ଯୋଗୀ ସରକାର। ରାଜ୍ୟରେ କମିଛି ଅପରାଧ, ହୋଇନି ସାମ୍ପ୍ରଦାୟିକ ଦଙ୍ଗା, ସୃଷ୍ଟି କରାଯାଇଛି ବ୍ୟାପକ ନିଯୁକ୍ତି ସୁଯୋଗ, ହ୍ରାସ ପାଇଛି ଦାରିଦ୍ର୍ୟ, ତ୍ୱରାନ୍ୱିତ ହୋଇଛି ବିକାଶ ପ୍ରକ୍ରିୟା। ରିପୋର୍ଟ କାର୍ଡକୁ ସମାଲୋଚନା କଲା କଂଗ୍ରେସ ଓ ସମାଜବାଦୀ ପାର୍ଟି। ଆଫଗାନିସ୍ତାନର ନୂଆ ତାଲିବାନ ସରକାରଙ୍କ ଫତୁଆ ଜାରି। କର୍ମଜୀବୀ ମହିଳାଙ୍କୁ ଚାକିରି ଛାଡି ଘରେ ରହିବାକୁ ନିର୍ଦ୍ଦେଶ। ମହିଳାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସଂକ୍ଷେପରେ ରାଜ୍ୟ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। କଟକ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷା। ରାଜଧାନୀର ରାସ୍ତାଘାଟ ଜଳାର୍ଣ୍ଣବ। କଟକରେ ମୂଷଳଧାରାରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସୁନ୍ଦରଗଡ଼ରେ ଲଘୁଚାପ ବର୍ଷା, ପୁଣି 2 ଦିନ ଧରି ବର୍ଷା ସମ୍ଭାବନା। କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ସମେତ 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱର ଶତାବ୍ଦୀ ନଗର ନାଳରେ ଭାସିଗଲେ ନାବାଳକ। ଟ୍ୟୁସନରୁ ଫେରୁଥିବା ବେଳେ ଅଘଟଣ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ପୁରୀ ଜିଲ୍ଲା କଣାସରେ ବନ୍ୟା ଯୋଗୁଁ ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ। ଘର ଭିତରେ ପଶିଛି ପାଣି। ବିଶିଷ୍ଟ ସାହିତ୍ୟିକା, ସମାଜସେବୀ ତଥା ସମାଜର ପୂର୍ବତନ ସମ୍ପାଦିକା ମନୋରମା ମହାପାତ୍ରଙ୍କ ପରଲୋକ। 87 ବର୍ଷ ବୟସରେ SCBରେ ଦେହାବସାନ। ବହୁ ସାରସ୍ୱତ ସମ୍ମାନରେ ସମ୍ମାନିତ ହୋଇଥିଲେ ମନୋରମା। ସାହିତ୍ୟିକ ଓ ପାଠକ ମହଲରେ ଗଭୀର ଶୋକ ଛାୟା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଚଢ଼ାଉ ବେଳେ BMC କର୍ମଚାରୀ ଓ ଡେପୁଟି କମିଶନରଙ୍କୁ ଲିଫ୍ଟରେ ଦୀର୍ଘ 40 ମିନିଟ ଧରି ଅଟକ ରଖିଲେ ବାର୍ ମାଲିକ ଓ କର୍ମଚାରୀ। 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଉପରେ ଓ BBI ବାର୍କୁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ପାରାଦୀପ ବାଉରିଆ ପାଳଦା ନିକଟରେ IOCL ତୈଳ ଟର୍ମିନାଲରେ ଅଗ୍ନିକାଣ୍ଡ। ପ୍ରବଳ ଧୂଆଁ ବାହାରିବାରୁ ଲୋକମାନେ ଆତଙ୍କିତ। ନିଆଁକୁ ଆୟତ କଲେ ଅଗ୍ନିଶମ ସେବା ବାହିନୀ। ଟ୍ରଲରରେ ମାଛ ଧରିବାକୁ ଯାଇ 2 ଜଣ ନିଖୋଜ। ବରଗଡ଼ ଗାଇସଲୋଡ ଥାନାରେ ପଶି ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁ ଓ ସହଯୋଗୀମାନଙ୍କ ଉତ୍ପାତ। ପୋଲିସ କର୍ମଚାରୀଙ୍କୁ ଗାଳିଗୁଲଜ ଓ ଧମକ। ମହିଳା ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର। 19 ଜଣ BJD ନେତା ଏବଂ କର୍ମୀଙ୍କ ନାମରେ ସଙ୍ଗୀନ ଦଫାରେ ମାମଲା ରୁଜୁ କଲା ପୋଲିସ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର 64 ଅଙ୍କ ଆରମ୍ଭ ହୋଇଛି। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ପାରମ୍ପରିକ ମତେ ଶ୍ରୀନଗରରେ ସୁନିଆ ପର୍ବ ପାଳିତ ହୋଇଛି। ରାଜଗୁରୁ ମଙ୍ଗଳାର୍ପଣ କରିବା ପରେ ଛାମୁକରଣ, ଖୋର୍ଦ୍ଧାର ବିନ୍ଧାଣୀବର୍ଗ ଓ ପୌଜାର ପୂଜାମଣ୍ଡପ ଠାରୁ ଅବିଧ ନେଇ ଅଙ୍କ କାଟିଥିଲେ। ଏହାପରେ ଗଜପତି ଦିବ୍ୟସିଂହ ଦେବଙ୍କୁ ଆଶୀର୍ବାଦ ଓ ଭେଟି ପ୍ରଦାନ କରାଯାଇଥିଲା। ଗଜପତିଙ୍କ ଉପରେ ବ୍ରାହ୍ମଣ ଓ ରାଜଗୁରୁ ଆଶୀର୍ବାଦ ପୂର୍ବକ ଅକ୍ଷତ ଚାଉଳ ପକାଇଥିଲେ। ଛାମୁକରଣ, ତଢ଼ାଉକରଣ, ଦେଉଳକରଣ ଓ ରାଜ କର୍ମଚାରୀମାନଙ୍କ ପକ୍ଷରୁ ଗଜପତିଙ୍କୁ ସୁନିଆ ଭେଟି ଅର୍ପଣ କରାଯାଇଥିଲା। ଏ ରାଜକୀୟ ଉତ୍ସବରେ 16 ଶାସନ ଓ 32 କରବାଡ଼ର ବ୍ରାହ୍ମଣ, ବିଭିନ୍ନ ମଠର ମଠାଧୀଶମାନେ ଉପସ୍ଥିତ ଥିଲେ। ଶନିବାର ଠାରୁ ପ୍ରଚଳିତ ହୋଇଛି 1429 ସାଲ ଓ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ 64 ଅଙ୍କ। ଆଜିଠାରୁ ଗଜପତିଙ୍କର 64 ଅଙ୍କ ଏବଂ 1429 ସାଲ ଚାଲିଲା। ଆଜିଠାରୁ ଯେତେକ ନୂଆ ଯେତେକ ଜନ୍ମ ନେବେ ତାଙ୍କ ଜାତକରେ ମଧ୍ୟ ଏହି ଅଙ୍କ ଏବଂ ଏହି ସାଲ ଲେଖାଯିବ। ପ୍ରତିବର୍ଷ ସୁନିଆରେ ଗଜପତିଙ୍କର ପାରମ୍ପରିକ ପୂଜାର୍ଚ୍ଚନା ସହିତ ଗଜପତିଙ୍କୁ ନୂତନ ଅଙ୍କ କଟାଯାଏ ଏବଂ ଏଠାରେ ଯେଉଁ ରହିଛି ଆମର ପ୍ରଥମେ ଆମର ପୂଜା କରାଯାଏ, ପାରମ୍ପରିକ ପୂଜା ଶୁଭକୁଣ୍ଠି ଅନୁକୂଳ କରାଯାଏ। ତାପରେ ଅବିଧ ଲାଗି କରାଯାଏ, ସ୍ୱତନ୍ତ୍ର ଭାବେ ସ୍ୱର୍ଣ୍ଣ ନିର୍ମିତ ଅବିଧକୁ ଗଜପତିଙ୍କ ଶ୍ରୀମସ୍ତକରେ ଛୁଆନ୍ତି ରାଜଗୁରୁ ଏବଂ ତାପରେ ଗଜପତି ମଧ୍ୟ ପଇତା ଏବଂ ମଥାରେ ଲଗାନ୍ତି
वस्त्र लगाती एवं तापरे गजपति परिवार वर्ग राजपरिवार वर्ग एवं विभिन्न अंचल भूईमूल विभिन्न पार्षद माने से माने आसी गजपति को भेटी प्रदान करती एवं गजपति इष्टदेवी कनक दुर्गा जुगलकृष्ण ताकू दर्शन कर पुष्पाजलि पुणी वर्षटी किभली भाव में शांतिमय हो कटिव समग्र विश्वर कल्याण हेब से महाप्रभु निकट में प्रार्थना करती। पुरी जिला आईन सेवा प्राधिकरण पक्षरु पुरी पिपिली निमापड़ा कोणार्क ब्रह्मगिरी कोर्ट परिसर रे तृतीय राष्ट्रीय लोक अदालत अनुष्ठित होई जायछि। ए लोक अदालत रे मोट 524 टी विवादर फैसला करा जाय 3,51,96,769 टंका आदाय करा जायछि। एथिमध्यरु 103 टी मोटर दुर्घटना जनित क्षतिपूरण मामलार समाधान करा जाय। अभियोगकारी 3,12,04,000 टंका क्षतिपूरण देबा पई निर्देश दिया जायछि। अदालत रे 46 टी प्राक विवाद संपर्कित मामलार समाधान करा जायथिला। एसब मामलार 23,62,770 टंका आदाय करा जायथिला। सेहिभली विचाराधीन थिबा 361 टी देवानी और फौजदारी मामलार फैसला करा जाय। जोरिमाना बाबदरे 16,29,992 टंका आदाय होयथिला। विवाह विच्छेद मामला मध्यरु 14 मामलार आपोस समाधान करा जायथिला। राष्ट्रीय लोक अदालत को उद्घाटन करथिले जिला आईन सेवा प्राधिकरण अध्यक्ष तथा जिला और दौरा जज संतोष कुमार जेना, जिला आईन सेवा प्राधिकरण सचिव अमरेश महापात्र राष्ट्रीय लोक अदालत परिचालना करथिले। समस्त विचार विभागीय अधिकारी उपस्थित रही मामला गुडीकर सुनानी करथिले। प्राधिकरण समस्त कर्मकर्ता उपस्थित रही लोक अदालत कार्यक्रम परिचालना करथिले। राज्य आईन सेवा प्राधिकरण निर्देश क्रमे आज समग्र राज्य में जिते विचारालय अच्छी जिते कोर्ट अच्छी सब कोर्ट्रे राष्ट्रीय लोक अदालत अनुष्ठित होती। लोक अदालत में विभिन्न प्रकार मकदमा जपर प्राक विवाद मकदमा जो केस गुड़िक कोर्ट को आसी ना प्राक विवाद मकदमा एवं तहत जो जो केस गुड़िक कोर्ट अच्छी से समग्र केस गुड़ी नि कितु जोड़ा सालिस योग्य फौजदारी केस हो चेक बाउंस केस हो मोटर जनित क्षतिपूरण दुर्घटना जनित क्षतिपूरण केस हो बैंक केस हो जमी जमा बिवाद पारिवारिक बिवाद हो समस्त केस गुड़ी नि दुई पक्ष को आम डाकुचु नोटिस कर डाकुचु दुई पक्ष आपोस बुझाणे आम ये केस को सारुचु। एथेर कौन हो लोक मैंने अर्थश्रांत समय नष्ट रक्षा पाँच और जेहेतु दुई पक्ष मत को नहीं आम केस टी सारुचु तो दुई पक्ष शांति फेरी आस तो यही लोक अदालत आम अभिवर्जन 150 केस सारी सारे एवं आहरी गुड़ाए केस अबिका कोर्टे चालू अच्छी भावुँ पाखा 400 केस सरीज। आपण मानको स्वागत करुछि नायक बीच रिसोर्ट वर्ल्ड कप 83 रेस्टोरेंट। क्रिकेट स्टार और फिल्डर चित्र रे सज्जित अंतरंग परिवेश संपन्न एक यूनिक फैमिली रेस्टोरेंट। एठारे देशी और विदेशी स्वादिष्ट खाद्यर संभार इंडियन साउथ इंडियन कंटिनेंटल तंदूर चाइनीज और डेसर्ट ता संग को ब्रेकफास्ट लंच डिनर स्नैक्स और स्टार्टर्स आसंतु 20% डिस्काउंट सहित अभुला मजा नियंतु। आपण को अपेक्षा रे नायक बीच रिसोर्ट वर्ल्ड कप 83 रेस्टोरेंट सी बीच बंकी मानपुरी। फोन नंबर 06752-255-382-255-383-255-384। सीआईटीयू सहित सहबंधित पुरी जिला बैंक मित्र संघर राज्यस्तरीय कन्भेनसन स्थानीय मंगल मंडप अनुष्ठित होई कन्भेनसन रे सभापतित्व करथिले ममता जेना। राज्य बैंक मित्र संघर सभापति प्रदीप्त षडंगी सीआईटीयू रो राज्य उपसभापति पुष्पा दास पाचिका संघर सभापति पीतवास बेहरा प्रमुख जोग देथिले। बैंक मित्र कविता रथ प्रमोदिनी प्रधान रजनीमणि बेहरा प्रज्ञा पारमिता छाटोई रंजन कुमार नायक निरुपमा रथ विनोदिनी प्रधान और शुभलक्ष्मी पंडा प्रमुख कन्भेनसन परिचालना करथिले। कन्भेनसन रे बैंक मित्र मानकर विभिन्न समस्या संपर्क रे आलोचना करा जिवा संगे संगे सेसबुर समाधान पई सरकार को निकट रे दाबी करा जायथिला। बैंक मित्र मानक पई सर्वनिम्न मजुरी लागू करा जिवा
ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ସ୍ଥାୟୀ ନିଯୁକ୍ତି, ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ କୋଡ, ୟୁନିଫର୍ମ, ଡ୍ରେସ୍ କୋଡ, ପରିଚୟ ପତ୍ର ପ୍ରଦାନ ସହିତ ସେମାନଙ୍କ ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ କନଭେନସନରେ ଦାବି କରାଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳର ଶତାଧିକ ବ୍ୟାଙ୍କ ମିତ୍ର ଏହି କନଭେନସନରେ ଯୋଗ ଦେଇଥିଲେ। ଗତ 4 ତାରିଖ ସନ୍ଧ୍ୟାରେ ନୀଳାଚଳ ଏକ୍ସପ୍ରେସ ଟ୍ରେନ୍ର ଖାଲି ବଗି ଯାଞ୍ଚ କରୁଥିବା ବେଳେ ଡ୍ୟୁଟି ଅଫିସର ଏଏସ୍ଆଇ ବି କେ ବଳ ଓ ଅନ୍ୟ ଷ୍ଟାଫ ମାନେ S6 ନମ୍ବର କୋଚର 32 ନମ୍ବର ସିଟ୍ରେ କେହି ଦାବିଦାର ନଥିବା ଅବସ୍ଥାରେ ଏକ ଆଇଫୋନ୍ ପାଇଥିଲେ, ଯାହାର ମୂଲ୍ୟ 44,000 ଟଙ୍କା। ଫୋନ୍ଟି ସ୍ୱିଚ୍ ଅଫ୍ ହୋଇଯାଇଥିବାରୁ ଆର୍ପିଏଫ୍ ଷ୍ଟାଫ ତାହାକୁ ଆର୍ପିଏଫ୍ ପୋଷ୍ଟକୁ ଆଣିଥିଲେ। ଫୋନ୍ଟିକୁ ଚାର୍ଜ କରାଯିବା ପରେ 5 ତାରିଖ ଦିନ ଫୋନ୍ର ମାଲିକ ଉତ୍ତରପ୍ରଦେଶ ଗୋଣ୍ଡା ଜିଲ୍ଲାର ଗୁଲାମ ଅହମ୍ମଦ ଖାଁ ଉକ୍ତ ଫୋନ୍କୁ କଲ୍ କରିଥିଲେ। ସେ ଜଣାଇଥିଲେ ଯେ 3 ତାରିଖ ଦିନ ସେ ଲକ୍ଷ୍ନୌରୁ ନୀଳାଚଳ ଏକ୍ସପ୍ରେସ୍ରେ ଚଢ଼ିଥିଲେ ଓ କଟକରେ ଓହ୍ଲାଇବା ବେଳେ 4 ତାରିଖ ଦିନ ଭୁଲରେ ଫୋନ୍ଟି ଛାଡ଼ି ଯାଇଥିଲେ। ଗୁଲାମ ଅହମ୍ମଦ ନାଲକୋର ଜଣେ କର୍ମଚାରୀ ବୋଲି ଜଣାଇବା ସହ ସେ ପହଞ୍ଚିବା ପର୍ଯ୍ୟନ୍ତ ଆର୍ପିଏଫ୍ ପୋଷ୍ଟରେ ଫୋନ୍ଟିକୁ ରଖିବା ପାଇଁ ଅନୁରୋଧ କରିଥିଲେ। ସେ ଆର୍ପିଏଫ୍ ପୋଷ୍ଟରେ ପହଞ୍ଚିବା ପରେ ଆବଶ୍ୟକୀୟ ଯାଞ୍ଚ କରାଯାଇ ତାଙ୍କୁ ଫୋନ୍ଟି ହସ୍ତାନ୍ତର କରାଯାଇଥିଲା। ଫୋନ୍ଟିକୁ ପାଇ ସମ୍ପୃକ୍ତ ଯାତ୍ରୀ ଆର୍ପିଏଫ୍ ଷ୍ଟାଫଙ୍କ ସାଧୁତାକୁ ପ୍ରଶଂସା କରିଥିଲେ। ବିଶିଷ୍ଟ ସାହିତ୍ୟିକା ତଥା ସମାଜ ସମ୍ବାଦପତ୍ରର ପୂର୍ବତନ ସମ୍ପାଦିକା ଡକ୍ଟର ମନୋରମା ମହାପାତ୍ରଙ୍କର ପୁରୀ ସ୍ୱର୍ଗଦ୍ୱାରଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶୋକାକୁଳ ପରିବେଶ ମଧ୍ୟରେ ଅନୁଷ୍ଠିତ ଶେଷକୃତ୍ୟରେ ବହୁ ସାହିତ୍ୟିକ ଓ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଶନିବାର ଦିନ ଶ୍ରୀମତୀ ମହାପାତ୍ର ଚିକିତ୍ସାଧୀନ ଅବସ୍ଥାରେ 87 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ପାର୍ଥିବ ଶରୀରକୁ ପୁରୀ ଅଣାଯାଇ ସ୍ୱର୍ଗଦ୍ୱାର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଅରବିନ୍ଦ ଦାସ ପ୍ରମୁଖ ସ୍ୱର୍ଗତ ମହାପାତ୍ରଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ମୁଖାଗ୍ନି ଦେଇଥିଲେ ମନୋରମାଙ୍କ ଜ୍ୟେଷ୍ଠ ପୁତ୍ର ପ୍ରଦୀପ କୁମାର ମହାପାତ୍ର, ସ୍ୱର୍ଗୀୟ ମହାପାତ୍ରଙ୍କ କନ୍ୟା ସୁଚିସ୍ମିତା ମିଶ୍ର, ଜାମାତା ଅରୁଣ ମିଶ୍ର, ଶୈଳରାଣୀ ମିଶ୍ର, ଶ୍ୟାମପ୍ରକାଶ ସେନାପତି ଓ ବହୁ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ଦାଦାବଟି ଦାବି ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଟାଉନ ଥାନା ଅଧୀନସ୍ଥ ମାକଣ୍ଡେଶ୍ୱର ସାହିର ରଘୁନାଥ ସିଂଙ୍କ ପୁଅ ରାଜେଶ ସିଂ ଓରଫ ନଣ୍ଡା ବୟସ 42 ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଠାରୁ ଗୋଟିଏ ଭୁଜାଲି, ନଗଦ 650 ଟଙ୍କା ଏବଂ OB13M1694 ରେଜିଷ୍ଟ୍ରେସନ ନମ୍ବର ବିଶିଷ୍ଟ ଏକ ପଲ୍ସର ମୋଟରସାଇକେଲ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ IPC ର 341, 323, 353, 386, 387, 294, 506 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25(1)(ଦଫାରେ 200/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ବିଜୟ କୁମାର ମହାପାତ୍ର ରବିବାର ଦିନ ଅନ୍ୟ ଷ୍ଟାଫଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ରାଜେଶ ସିଂ ଓରଫ ନଣ୍ଡା ଭୁଜାଲି ଧରି ଦୋକାନୀମାନଙ୍କୁ ଭୟ ଦେଖାଇ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ପେଣ୍ଠକଟା ଅଞ୍ଚଳରେ ପହଞ୍ଚି ରାଜେଶଙ୍କୁ ଗିରଫ କରି SDJM କୋର୍ଟରେ ହାଜର କରାଇଥିଲେ। ରବିବାର ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ଅନନ୍ତ ଦେବଙ୍କ ନିକଟରେ ଅନନ୍ତ ଚତୁର୍ଦ୍ଦଶୀ ନୀତି ସମ୍ପନ୍ନ ହୋଇଯାଇଛି। ପର୍ବଯାତ୍ରା ଯୋଗାଣିଆ ମହାସ୍ନାନ ପାଇଁ ଆବଶ୍ୟକ ଜିନିଷମାନ ଯଥା ମହୁ, ଘିଅ, ଗୁଡ଼, କ୍ଷୀର ଓ ଦହି ଇତ୍ୟାଦି ପଞ୍ଚାମୃତ ସାମଗ୍ରୀ ପୂଜାପଣ୍ଡା ସାମନ୍ତଙ୍କୁ ଯୋଗାଇବା ପରେ ମୁକ୍ତିମଣ୍ଡପ ନିକଟରେ ଥିବା ଅନନ୍ତ ମହାପ୍ରଭୁଙ୍କ ମହାସ୍ନାନ ବଢାଇ ଭୋଗ ସାରିବା ପରେ ଅନନ୍ତ ବ୍ରତ କଥା ପାଠ କରାଯାଇଥିଲା। ଏହାପରେ ଅନନ୍ତ ନାରାୟଣ ଦେବଙ୍କୁ ଯଥାରୀତି ଭୋଗ ଅର୍ପଣ ପରେ ବନ୍ଦାପନା କରାଯାଇଥିଲା। ରବିବାର ଶ୍ରୀମନ୍ଦିର ପରିସର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସାନିଟାଇଜ କରାଯାଉଥିବାରୁ ବ୍ରତଚାରିଣୀମାନେ ଅନନ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ, ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ ଫୋନ ନମ୍ବର 7978444931 ଅଥବା 8917377084 କୋଇଲାଉଡ଼ା ଖଡ଼ିପଦା ପୁରୀ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ସକାଳ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କୁ ମୈଲମ କରାଯାଇଥିଲା। ବେଶ ଶେଷ ହୋଇ ଭୋଗମଣ୍ଡପ ପୂଜା ସରିବା ପରେ ମଧ୍ୟାହ୍ନ ଧୂପ ଓ ଦ୍ୱିତୀୟ ଭୋଗମଣ୍ଡପ ନୀତି ସରି ମୈଲମ କରାଯାଇଥିଲା। ଏହାପରେ ମେକଅପ୍ ସର୍ବାଙ୍ଗ ପାଇଁ ପାଳିଆ ମେକଅପ୍ ରୂପା ପିଙ୍ଗଣରେ ଚନ୍ଦନ ନେଇ ପାଳିଆ ସେବକଙ୍କୁ ଦେଲା ପରେ ମହାପ୍ରଭୁଙ୍କ ମସ୍ତକରେ ଚନ୍ଦନ ଲାଗି ହୋଇଥିଲା। ମହାପ୍ରଭୁଙ୍କ ବଳିବାମନ ବେଶ ବଢି ସନ୍ଧ୍ୟା ଆଳତି ସମ୍ପୂର୍ଣ୍ଣ ହୋଇଥିଲା। ସନ୍ଧ୍ୟା ଧୂପ ଶେଷ ହୋଇ ଭୂତରେ ପାଣି ପଡିବା ପରେ ମହାଜନ ସେବକମାନେ ବାମନ ଦେବଙ୍କୁ ସିଂହାସନକୁ ବିଜେ କରାଇଥିଲେ। ସେଠାରେ ଆଜ୍ଞାମାଳ ପାଇବା ପରେ ବାମନ ଦେବଙ୍କୁ ମହାଜନେ ହାତରେ ବିଜେ କରାଇ ନେଇ ଜଗମୋହନରେ ପଡିଥିବା ଖଟ ଉପରେ ବିଜେ କରାଇଥିଲେ। ସେଠାରେ ଭୋଗ ବନ୍ଦାପନା ଶେଷ ହୋଇ ବାମନ ଦେବଙ୍କୁ ଦକ୍ଷିଣୀ ଘରକୁ ବିଜେ କରାଯାଇଥିଲା। ସନ୍ଧ୍ୟା ଧୂପ ପରେ ଗରୁଡ ସ୍ତମ୍ଭ ନିକଟରେ ଗରୁଡ ପାର୍ଶ୍ୱ ପରିବର୍ତ୍ତନ ନୀତି ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହାପରେ ଚନ୍ଦନ ଲାଗି ବଡ଼ସିଂହାର ବେଶ ବଡ଼ସିଂହାର ଭୋଗ ପରେ ମହାପ୍ରଭୁଙ୍କ ରାତ୍ର ପହୁଡ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲାରେ ଦ୍ରୁତ ଭାବେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 7 ଜଣ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ବ୍ରହ୍ମଗିରି ବ୍ଲକର ମଣପଡା ପଞ୍ଚାୟତରେ ଜଣେ, ଗୋପ ବ୍ଲକର ମାହାଲପଡା ପଞ୍ଚାୟତରେ ଜଣେ, ନିମାପଡା ବ୍ଲକର ରେଞ୍ଚ ଶାସନ ପଞ୍ଚାୟତରେ ଜଣେ ଓ ପିପିଲି ଏନ୍ଏସିର 12 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଛନ୍ତି। ଏହାଛଡା ସତ୍ୟବାଦୀ ବ୍ଲକର ଦୁଗଲ ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ବେଳେ ପୁରୀ ପୌରାଞ୍ଚଳରେ 2 ଜଣ ସଂକ୍ରମିତ ହୋଇଥିବା ଜଣାପଡିଛି। ସମସ୍ତ ଶୁଭକର୍ମ ଠାରୁ ଆରମ୍ଭ କରି ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ସବୁ ଅବସରରେ ଏହି ଫଳର ଆବଶ୍ୟକତା ପଡିଥାଏ। ସବୁ ପର୍ବପର୍ବାଣୀରେ ମଧ୍ୟ ଏହା ଏକ ଅତ୍ୟାବଶ୍ୟକୀୟ ଫଳ। ଏହି ଫଳର ସମସ୍ତ ଅଂଶ ମନୁଷ୍ୟର କାର୍ଯ୍ୟରେ ଲାଗିଥାଏ। ଭୂମି ପୂଜା ଓ ଗୃହ ପ୍ରବେଶ ବେଳେ ଏହି ଫଳ ବିନା କାର୍ଯ୍ୟ ହୋଇପାରେ ନାହିଁ। ଏହି କାରଣରୁ ଏହା ଶ୍ରୀଫଳ ନାମରେ ପରିଚିତ। ନଡ଼ିଆ ବା ନାରିକେଳ ଭାବେ ଜଣାଶୁଣା ଏହି ଫଳ ଜାଗଯଜ୍ଞ, ବିବାହ, ବ୍ରତ, ସ୍ୱ ନକ୍ଷତ୍ର ଦିବସ ଭଳି ସମସ୍ତ ଶୁଭ ଅବସରରେ ବ୍ୟବହୃତ ହୁଏ। ସମ୍ଭବତଃ ଏହି କାରଣରୁ ନଡ଼ିଆ ଶ୍ରୀଫଳ ନାମରେ ନାମିତ। ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଏହି ଗଛ ଭଲ ବଢିଥାଏ। ନଡ଼ିଆର ଶସ, ପାଣି, ସଢେଇ ଓ କତା ସମସ୍ତ ଅଂଶ ଲାଗେ ମଣିଷର ବ୍ୟବହାରରେ। କଞ୍ଚା ନଡ଼ିଆ ବା ପଇଡ଼ ପାଣି ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଓ ଶରୀର ପାଇଁ ହିତକାରୀ। ବିଦେଶୀ ପର୍ଯ୍ୟଟକମାନେ କୋଲ୍ଡ ଡ୍ରିଙ୍କ୍ସ ପରିବର୍ତ୍ତେ ପଇଡ଼ ପାଣିର ସ୍ୱାଦ ଆସ୍ୱାଦନକୁ ଅଧିକ ପସନ୍ଦ କରିଥାନ୍ତି। ତୃଷ୍ଣା ମେଣ୍ଟାଇବା ସହିତ ଉଦରକୁ ଶୀତଳ ରଖିବାରେ ପଇଡ଼ ପାଣି ସହାୟକ। ଏହାର ଔଷଧୀୟ ଗୁଣ ରହିଛି ବୋଲି କୁହାଯାଏ। କୁକୁର ବିଲୁଆଙ୍କ ଭଳି ଜନ୍ତୁ କାମୁଡ଼ିଥିବା ରୋଗୀମାନଙ୍କ ଦେଶୀୟ ଜଡ଼ିବୁଟି ତଥା ମନ୍ତ୍ର ଚିକିତ୍ସା କରୁଥିବା ଚିକିତ୍ସକମାନେ ପ୍ରଥମେ ପଇଡ଼ ପାଣିରେ ହିଁ କ୍ଷତ ସ୍ଥାନକୁ ଧୋଇଥାନ୍ତି। ପଇଡ଼ର ପାଣି ଯେପରି ସୁମଧୁର ଓ ସ୍ୱାଦିଷ୍ଟ, ଏହାର ଶସ ବା ନାଳିର ସ୍ୱାଦ ଆସ୍ୱାଦନର ଆଗ୍ରହକୁ ସମ୍ବରଣ କରିହୁଏ ନାହିଁ। ପଇଡ଼ଟିଏ ପିଇ ଦେଇ ଏହାର ଶସ ଖାଇଦେଲେ ଉଭୟ ତୃଷ୍ଣା ଓ କ୍ଷୁଧା ନିବାରଣ ହୋଇଯାଏ। ଭାରତର ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟରେ ଦେଖିବାକୁ ମିଳେ ନଡ଼ିଆ ଗଛ। ନଡ଼ିଆ ଗଛର କଞ୍ଚା ଓ ପକ୍ୱ ଫଳ ଛଡ଼ା ଏହି ଗଛର ସମସ୍ତ ଅଂଶ ମନୁଷ୍ୟର ବ୍ୟବହାର ଉପଯୋଗୀ। ଗଛର ବାହୁଙ୍ଗା ବ୍ୟବହୃତ ହୁଏ ଇନ୍ଧନ ଭାବରେ। ପତ୍ରରୁ ବାହାରୁଥିବା ଖଡ଼ିକାରୁ ପ୍ରସ୍ତୁତ ହୁଏ ଖଡ଼ିକା ଝାଡ଼ୁ। ଗଛର ଗଣ୍ଡିକୁ ଗ୍ରାମାଞ୍ଚଳ ଲୋକେ ଜଳସେଚନ ପାଇଁ ତେଣ୍ଡା ରୂପେ ବ୍ୟବହାର କରନ୍ତି। ଗୃହ ନିର୍ମାଣରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ ଓରା ଓ ଶ୍ରେଣୀ ଭାବରେ। କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଗୋଆ, ପଣ୍ଡିଚେରୀ ଓ ଗୁଜୁରାଟ ଭଳି ଓଡ଼ିଶାରେ ମଧ୍ୟ ପ୍ରଚୁର ପରିମାଣର ନଡ଼ିଆ ଉତ୍ପାଦିତ ହୁଏ। କେରଳରେ ଉତ୍ପାଦିତ ହେଉଥିବା ନଡ଼ିଆ ଅଧିକ ତୈଳାଂଶ ବିଶିଷ୍ଟ ଏବଂ ଓଡ଼ିଶାର ନାରିକେଳ ଅଧିକ ସ୍ୱାଦିଷ୍ଟ। ସୁଦୂର ଦିଲ୍ଲୀ ବଜାରରେ ମଧ୍ୟ ଓଡ଼ିଶାରେ ଉତ୍ପାଦିତ ସ୍ୱାଦିଷ୍ଟ ନଡ଼ିଆର ଚାହିଦା ରହିଛି। ଫଳ ଫଳିବା ପରେ ନଡ଼ିଆ ଗଛର ବିଶେଷ ତତ୍ତ୍ୱ ନେବାକୁ ପଡ଼େ ନାହିଁ। ନଡ଼ିଆ ଚାଷ ପାଇଁ ମଧ୍ୟ ବିଶେଷ ତତ୍ତ୍ୱାବଧାନର ଆବଶ୍ୟକତା ନାହିଁ। ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳ ଏବେ ବି ନଡ଼ିଆ ପାଇଁ ସୁପ୍ରସିଦ୍ଧ। ସବୁଠାରୁ ଅଧିକ ପରିମାଣର ନଡ଼ିଆ ଏହି ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ସତ୍ୟବାଦୀ ନିକଟରେ ରହିଛି ନାରିକେଳ ଗବେଷଣା କେନ୍ଦ୍ର। କିନ୍ତୁ ମହାବାତ୍ୟା ପରେ ଆରମ୍ଭ ହୋଇଥିଲା ନଡ଼ିଆ ଚାଷରେ ବିପର୍ଯ୍ୟୟମୂଳକ ଅବସ୍ଥା।
1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟାରେ ସାକ୍ଷୀଗୋପାଳ ସମେତ ପୁରୀ ଜିଲ୍ଲାର ସବୁ ଅଞ୍ଚଳରେ ସହସ୍ର ସହସ୍ର ନଡ଼ିଆ ଗଛ ଉପୁଡ଼ି ପଡ଼ିବା ସହିତ ବହୁ ନଡ଼ିଆ ଗଛ ଅଧାରୁ ଭାଙ୍ଗି ଯାଇଥିଲା। ମହାବାତ୍ୟାର 2 ବର୍ଷ ଧରି ନଡ଼ିଆ ଗଛମାନଙ୍କରେ ଫଳ ଫଳିଲା ନାହିଁ। ନଡ଼ିଆ ଚାଷୀ ଓ ନଡ଼ିଆ ମାଲିକମାନେ ମୁଣ୍ଡରେ ହାତ ଦେଇ ବସିଲେ, ଚୟନ ସୁଦ୍ଧା ଗଜୁରିଲା ନାହିଁ। ରୋଗପୋକ ଆକ୍ରମଣରେ ବହୁ ସଂଖ୍ୟକ ନଡ଼ିଆ ଗଛ ନଷ୍ଟ ହୋଇଯାଇଥିଲା। ସେହି ସମୟରେ ସମଗ୍ର ଜିଲ୍ଲାରେ ନଡ଼ିଆ ଗଛ ଗୁଡ଼ିକ ଯାଦୁ ବା ଏରିଓଫାଇଟମାଇଟ୍ ନାମକ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲା। ବିଦେଶାଗତ ଏହି ଅଷ୍ଟପଦୀ କୀଟ ଯୋଗୁଁ ନଡ଼ିଆ ଗଛ ଗୁଡ଼ିକ ରୁଗ୍ଣ ହୋଇପଡ଼ିଥିବା ଉଦ୍ୟାନବିତ୍ମାନେ ମତ ଦେଇଥିଲେ। ଏକ ହିସାବ ଅନୁଯାୟୀ 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟା ପରେ ଅବିଭକ୍ତ ପୁରୀ ଜିଲ୍ଲାରେ 24,92,391 ନଡ଼ିଆ ଗଛ ବଞ୍ଚି ରହିଥିଲା। ସେଗୁଡ଼ିକ ମଧ୍ୟରୁ 90% ଗଛ ରୋଗାକ୍ରାନ୍ତ ହୋଇଯାଇଥିଲା। ଏହି ରୋଗ ସଂକ୍ରମଣ ଯୋଗୁଁ ନଡ଼ିଆର ଆକୃତି ଓ ଗୁଣାତ୍ମକ ମାନ ହ୍ରାସ ପାଇବା ସଙ୍ଗେ ସଙ୍ଗେ ନଡ଼ିଆର ରୂପ ବିକୃତ ମଧ୍ୟ ହୋଇଯାଇଥିଲା। ମହାବାତ୍ୟା ପରେ ନଡ଼ିଆ ଚାଷ ଅଣ୍ଟା ସଳଖୁଥିବା ବେଳେ 2019ର ଫନି ମହାବାତ୍ୟା ପୁରୀ ଜିଲ୍ଲାର ନଡ଼ିଆ ଚାଷକୁ ବିଧ୍ୱସ୍ତ କରିଦେଲା। ପୁଣି ଭାଙ୍ଗି ପଡ଼ିଥିଲା ହଜାର ହଜାର ନଡ଼ିଆ ଗଛ। ନଡ଼ିଆ ବାଡ଼ି ସବୁ ପରିଣତ ହୋଇଗଲା ଶ୍ମଶାନରେ। ଯେଉଁ କିଛି ଗଛ ଅବଶିଷ୍ଟ ରହିଲା ସେଥିରେ ଚଅଁର ଧରିଲା ନାହିଁ। ଫଳ ତ ଦୂରର କଥା, ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ହଜାର ହଜାର ନଡ଼ିଆ ଚାଷୀ। ବଜାରରେ ନଡ଼ିଆର ଦାମ ବୃଦ୍ଧି ପାଇଥିଲେ ମଧ୍ୟ ଚାଷୀ କ୍ଷତିକୁ ଭରଣା କରିପାରି ନାହିଁ। ଅନେକ ଚାଷୀ ପାଇନାହାନ୍ତି କ୍ଷତିପୂରଣ। ତେବେ କିଛି ସଂଗଠନ ପକ୍ଷରୁ ବ୍ୟାପକ ନଡ଼ିଆ ଚାରା ରୋପଣ ପାଇଁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ। ଲୋକମାନଙ୍କୁ ନଡ଼ିଆ ଚାରା ବଣ୍ଟନ କରାଯାଉଛି। ବ୍ୟାପକ ଚାରା ରୋପଣ ଦ୍ୱାରା ପୁଣି ଗାଁ ଗଣ୍ଡା ଚତୁଃପାର୍ଶ୍ୱକୁ ନାରିକେଳ ବୃକ୍ଷମାଳା ସୁଶୋଭିତ କରିବ ଓ ନଡ଼ିଆ ଚାଷୀ ରୋଜଗାର ପାଇବେ ବୋଲି ଆଶା କରାଯାଉଛି। ତେବେ ପ୍ରକୃତିର ବିଷ ଦୃଷ୍ଟି ନ ପଡ଼ିଲେ ହିଁ ଏହି ଲକ୍ଷ୍ୟ ହାସଲ ହୋଇପାରିବ। ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସରବ୍ୟ ହେଉଥିବା ଓଡ଼ିଶା ପ୍ରତି ପ୍ରକୃତି ସଦୟ ହେବ ବୋଲି ଚାଷୀମାନେ ଏବେ ବି ଆଶାବାଦୀ ରହିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ଅତି ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା, ତେବେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିବା ସଙ୍ଗେ ସଙ୍ଗେ ଝିପିଝିପି ବର୍ଷା ହୋଇଥିଲା। ଅପରାହ୍ନରେ ସହରର ଆକାଶ ଘନ ମେଘାଚ୍ଛନ୍ନ ରହିଥିଲା। ପାଣିପାଗ ବିଭାଗ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 2 ଦିନ ଧରି ରାଜ୍ୟର ବ୍ୟାପକ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ବଜ୍ରପାତ ଘଟିବା ସହ ପ୍ରବଳ ବର୍ଷା ହୋଇପାରେ। ଘୂର୍ଣ୍ଣିବଳୟ ଯୋଗୁଁ ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ଗଞ୍ଜାମ ଓ ଭଦ୍ରକ ଆଦି 18 ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81% ଥିବା ବେଳେ ଅପରାହ୍ନରେ 78% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।